ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ଆଜି କଟକରେ ବହୁତ ଜୋରସେ ଗରମ ହେଉଛି, ସେଥିପାଇଁ ମୁଁ ଭାବିଲି ଆଜି ପଖାଳ ଭାତ ଖାଇବି। ପଖାଳ ଭାତ, ଆଳୁ ଭଜା ଆଉ ବଡ଼ି ଚୁରା। ମୋତେ ଗୋଲ ଗୋଲ ଆଳୁ ଭଜା ବହୁତ ହି ପସନ୍ଦ ଲାଗେ, ସେଥିପାଇଁ ମୁଁ ଭାବିଲି ଆଜି କରିକି ଖାଇବି। ଆଉ ଚାଲନ୍ତୁ ଦେଖିବା କିଚେନ୍ ରୁମ୍ରେ ମୁଁ ଆଜି କ'ଣ କ'ଣ ସକାଳୁ ବନେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଉଠିକି ପାଣି ଗରମ କରୁଛି। ମୋ ପାଣି ବି ଫୁଟିଗଲାଣି ଆଉ ଗୋଟେ ଗ୍ଲାସ୍ ମୁଁ ପାଣି ପିଏ, ତାକି ଆମର ଡାଇଜେସନ୍ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ବହୁତ ଲୋକଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ଥାଏ, ସକାଳୁ ସକାଳୁ ଗରମ ପାଣି ପିଇଲେ କନଷ୍ଟିପେସନ୍ ପ୍ରୋବ୍ଲେମ୍ ବି ହେବନି। ଆମ ସ୍କିନ୍ର ଯେତେ ରୋଗ ବି ଥାଏ ସେଇଟା ବି ଠିକ୍ ହେଇଯିବ, ବ୍ଲଡ଼ ସର୍କୁଲେସନ୍ ବି ଠିକ୍ ହେଇଯିବ। ଆଉ ଯେଉଁମାନଙ୍କର ବହୁତ ପେଟ କାଟେ, ସକାଳୁ ସକାଳୁ ଗରମ ପାଣି ପିଇଲେ ତାଙ୍କ ପେଟ ବି ଆଉ କାଟିବନି। ସେଥିପାଇଁ ଆମକୁ ଦିନ ସାରା ବି ପାଣି ପିଇବା ଦରକାର। ଯଦି ଗରମ ପାଣି ପିଇବେ ତ ଆହୁରି ବହୁତ ହି ଭଲ କଥା। ସାଙ୍ଗମାନେ ସମସ୍ତେ ସକାଳୁ ସକାଳୁ ଉଠିକି ଗରମ ପାଣି ନିଶ୍ଚୟ ପିଇବେ, ଏଇସବୁ ଫାଇଦା ହେବ ଗରମ ପାଣି ପିଇଲେ। ମୁଁ ଆଜି ଆଳୁ ଭଜା ବନେଇବି, ସେଥିପାଇଁ ମୁଁ ଆଳୁକୁ ଗୋଲ ଗୋଲ କରି କାଟି ଦେଇଛି। ମୋତେ ପଖାଳ ଭାତ ସହିତ ଆଳୁ ଭଜା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଚାଲନ୍ତୁ ଦେଖିବା ଆଳୁ ଭଜା କେମିତି ହୁଏ। ନର୍ମାଲି ଆଳୁ ଭଜା ବନେଇବାର ସମସ୍ତେ ଜାଣିଛନ୍ତି। ମୁଁ ଆଳୁରେ ପିଆଜ, କଞ୍ଚା ଲଙ୍କା, ଫୁଟଣ ପକାଇକି ଆଳୁ ଭଜା ବନାଉଛି। ଦେଖନ୍ତୁ ଆର କଲର୍ କେତେ ସୁନ୍ଦର ଆସୁଛି, ପୁରା ୟେଲୋ ୟେଲୋ କଲର୍। ଇଏ ଟିକେ ସିଝିଗଲାଣି, ଆଉ 10 ମିନିଟ୍ ପରେ ପୁରା ଆମର ଆଳୁ ଭଜା ହେଇଯିବ। ଦେଖନ୍ତୁ ଆମର ଆଳୁ ଭଜା ହେଇଗଲାଣି, ବହୁତ ହି ସୁନ୍ଦର କଲର୍ ଆସିଛି। ଆଉ ଏପଟେ ମୁଁ ବଡ଼ିକୁ ଭାଜି ଦେଇଛି, ମୁଁ ବଡ଼ି ଚୁରା ଏଇଟା କରିବି। ପଖାଳ ଭାତକୁ ଆଳୁ ଭଜା, ବଡ଼ି ଚୁରା ବହୁତ ହି ଟେଷ୍ଟ ଲାଗିବ। ମୁଁ ତ ଯାଉଛି ଏବେ ପଖାଳ ଭାତ ବନେଇବା ପାଇଁ, ତା ସାଙ୍ଗରେ ଆଳୁ ଭଜା ଆଉ ବଡ଼ି ଚୁରା ଖାଇବି। ଆମର ପଖାଳ ଭାତ, ଆଳୁ ଭଜା, ବଡ଼ି ଚୁରା ରେଡ଼ି ହେଇଗଲାଣି ଖାଇବା ପାଇଁ। ମୋତେ ତ ବହୁତ ଲୋଭ ଲାଗିଲାଣି ଦେଖିକି, ମୁଁ ତ ଯାଉଛି ଖାଇବା ପାଇଁ। ତାହେଲେ ମୁଁ ଏଇଠି ରହିଲି, କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା।